ପରିବାର ମୁଖ୍ୟ କିଛି ଦାୟିତ୍ୱ ଅଛି ଏବଂ ତା ବିଷୟରେ ଗ୍ୟାସ୍ ସିଲିଣ୍ଡର ବିଷୟରେ ଆମେ ଜାଣିବା ଦରକାର ନିହାତି। ତେଣୁ ଏ ବିଷୟରେ ଆଜି ଆପଣଙ୍କୁ ମଧ୍ୟ ବହୁତ କିଛି ଜିନିଷ ମୁଁ ଶିଖେଇବି, ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଆଜି ଦେଖାଉଛି ଆପଣଙ୍କୁ ଇଏ ଗୋଟେ ହେଉଛି ସିଲିଣ୍ଡର। ଏ ସିଲିଣ୍ଡରରେ ଏଇ ଯେଉଁ ଗୋଟେ ଧଳା କଲର୍ କ୍ୟାପ୍ ଅଛି ଆପଣ ଦେଖିପାରୁଥିବେ, ଏ କ୍ୟାପ୍ ହେଉଛି କୁହାଯାଏ ସେଫ୍ଟି କ୍ୟାପ୍। ଏ ଗ୍ୟାସ୍ ସିଲିଣ୍ଡର୍ର ସେଫ୍ଟି କ୍ୟାପ୍, ଆମର ଯେବେ ଗ୍ୟାସ୍ ଆମେ ଡିଲର୍ଠୁ ବା ଭିତରକଠୁ ଆମେ ଗ୍ୟାସ୍ ନେଉ ସେତେବେଳେ ସେଫ୍ଟି କ୍ୟାପ୍ ଥାଏ ଏବଂ ଏଥିରେ ସିଲ୍ ଲାଗିଥାଏ। କିଛି ଲୋକ ଜାଣିନଥାନ୍ତି କେମିତି ଏ ସେଫ୍ଟି କ୍ୟାପ୍ ମଧ୍ୟ କରାଯାଏ, ସେମାନେ କ'ଣ କରନ୍ତି ଏ କୁମାର୍ତ୍ତୁଳ ହଉ କେଉଁଥିରେ ହଉ ବାଡ଼ିକି ଭାଙ୍ଗି ଦିଅନ୍ତି। କିନ୍ତୁ ଯଦି ଆମେ ସେଫ୍ଟି କ୍ୟାପ୍ ଟିକି ଭାଙ୍ଗି ଦେଉଛେ, ଏ ସିଲିଣ୍ଡର ଯେତେବେଳେ ଡେଲିଭରି ହେଉଛି ଆପଣଙ୍କର ଗ୍ୟାସ୍ ବ୍ୟବହାର ସରିଗଲା, ଆପଣ ଏ ଗ୍ୟାସ୍ ସିଲିଣ୍ଡରଟିକୁ ରିଟର୍ନ କଲେ, ତ ଏଥିରେ ସେଫ୍ଟି କ୍ୟାପ୍ ଲାଗି ନଥାଏ। ତ ନ ଲାଗିବା ଫଳରେ କ'ଣ ହୁଏ, ଏଥିରେ ଧୂଳି ଦୂଷ, ଏ ସିଲିଣ୍ଡରର ଏ ଯେଉଁ ନୋଜେଲ୍ ଥାଏ ଏଥିରେ ଧୂଳି ଦୂଷ ଉଡ଼ିକି ପଶିଯାଏ। ପଶିଲା ପରେ ଏଥିରେ ଯେଉଁ ଛୋଟ ପିନ୍ ଅଛି, ସେ ପିନ୍ କ'ଣ ହୁଏ ଦୂଷ ଦ୍ୱାରା ଲାଖିଯାଏ। ଲାଖିଗଲା ଫଳରେ ଆମକୁ କ'ଣ ହୁଏ, ପଛରେ ଯେତେବେଳେ ଅନ୍ୟ କେହି କନଜ୍ୟୁମର ଏହାକୁ ୟୁଜ୍ କରେ ବା ଗ୍ୟାସ୍ ଫିଲିଂ ହେଇକି ପ୍ଲାଣ୍ଟରୁ ଆସେ, ତ ସେତେବେଳେ ସିଲିଣ୍ଡରରେ କ'ଣ ହୁଏ ଭାଲ୍ଭଟା ପ୍ରୋବ୍ଲେମ୍ ଦେଖାଏ। ତ ଏଥିରେ କ'ଣ ହୁଏ, ଗ୍ୟାସ୍ ଲିକ୍ ହୁଏ, ଯେଉଁଟାକି ବିପଦ ମାନେ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟଥାଏ। ତେଣୁ ଆମମାନଙ୍କର ଭୁଲ ଲାଗି ଅନ୍ୟମାନେ ସେ ଭୁଲଟାକୁ ମାନେ ଅସୁବିଧାଟାକୁ କାହିଁ ସମ୍ମୁଖୀନ କରିବେ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ୟାସ୍ ସରିଗଲା, ଆପଣ ଏ ଗ୍ୟାସ୍ର ଯେଉଁ ସେଫ୍ଟି କ୍ୟାପ୍ ଅଛି ଧଳା କଲର୍ କ୍ୟାପ୍ଟା, ଏକୁ ଲଗେଇକି ଛାଡ଼ିବେ। ଏଇଟା ହେଉଛି ପ୍ରଥମ ଜିନିଷ। ତେଣୁ ଏଇ ଜିନିଷ ବିଷୟରେ କେହି ଧ୍ୟାନ ଦିଅନ୍ତିନି। ଆମ କାମ ହେଲା ଆମେ ଗ୍ୟାସ୍ ବ୍ୟବହାର କରିଦେଲେ ଏବଂ ସିଲିଣ୍ଡରକୁ ରିଟର୍ନ କରିଦେଲେ। ତେଣୁ ସିଲିଣ୍ଡରର କୌଣସି ଜିନିଷକୁ ଆମେ ଧ୍ୟାନ ଦେବା, କାରଣ ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ବା କମ୍ପାନୀ ହଉ ତା'ର ଖର୍ଚ୍ଚ କରିକି ସେ ଏଇ ଯେଉଁ କ୍ୟାପ୍ଟି ଲଗାଉଛି, ତେଣୁ ଆମେ ଯଦି ଏହାକୁ ଭାଙ୍ଗି ଦେଉଛେ ଏ କ୍ୟାପ୍ ଲାଗି ମଧ୍ୟ ପୁଣି ଆମକୁ ପଇସା ଦେବାକୁ ପଡ଼ୁଛି। ତେଣୁ ଆପଣ ସବୁବେଳେ ମନେ ରଖିବେ ସେଫ୍ଟି କ୍ୟାପ୍ଟାକୁ ରଖିବେ ପାଖରେ, ଯଦି ଏ ସୂତାଟା ଛିଡ଼ି ହେଇକି ଗୋଟେ ସୂତା ଲଗେଇଦେବେ, ତେଣୁ ସେଫ୍ଟି କ୍ୟାପ୍ଟାକୁ ରଖିବେ ଏବଂ ଯେତେବେଳେ ଗ୍ୟାସ୍ ଡେଲିଭରି ଦେବେ ଆପଣ ଭିତରକୁ, ଆପଣଙ୍କର ଗ୍ୟାସ୍ ସରିଗଲା ଖାଲି ସିଲିଣ୍ଡର ରିଟର୍ନ କରିବେ, ତ ସେତେବେଳେ ସେଫ୍ଟି କ୍ୟାପ୍ଟାକୁ ଆପଣ ସବୁବେଳେ ଲଗେଇଥିବେ।